ଏମିତି ଦିନମାନଙ୍କରେ ଘର କଥା ବହୁତ ହି ମନେ ପଡ଼େ। ଆଉ ଏମିତି ସ୍ପେଶାଲ କିଛି ପୂଜା ପର୍ବରେ ତ ପିଲାବେଳର ସବୁ ସ୍ମୃତି ମନେ ପଡ଼ିଯାଏ। ସତରେ ପିଲାବେଳଟା କେତେ ଭଲ ଥିଲା। ନା ଥିଲା କିଛି ଟେନସନ୍, ନା ଥିଲା କିଛି କାମର ପ୍ରେସର। ହଁ, ଖାଲି ଗୋଟେ ହିଁ ଟେନସନ୍ ଥିଲା, ସନ୍ଧ୍ୟା କେମିତି ହେବ ଆଉ ସାଙ୍ଗମାନଙ୍କ ସହ ବାଣ ଫୁଟାଟି। ଦିୱାଲିର 2 ଦିନ ପୂର୍ବରୁ ଲାଇଟ୍ ସବୁ ସଜେଇ ଦେଇଥିଲୁ, ତା ସହ ଘର ସଫା ବି କରିଦେଇଥିଲୁ। ସକାଳୁ ବନେଇଥିଲି ଅରୁଆ ଭାତକୁ ବାଡ଼ିଆ ଡାଲମା, ତା ସହ କରିଥିଲି କ୍ଷୀରି ଆଉ ଖଟା। କଦଳୀ ପତ୍ରରେ ଅରୁଆ ଭାତ ଖାଇବାର ଟେଷ୍ଟ ହିଁ କିଛି ନିଆରା। ଆଉ ଏଇ ମିଠାଟି ବି ଘରେ ହିଁ ବନେଇଥିଲି। ୟାକୁ ବନେଇବାର ସିମ୍ପଲ୍ ପ୍ରୋସେସଟା ବି ଅଲରେଡ଼ି ଅପଲୋଡ଼ କରିଦେଇଛି। ୟାକୁ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଇଭିନିଂରେ ମୁରୁଜ ପକେଇକି ପୂଜା କରି ଦୀପ ଲଗେଇ ଦେଇଥିଲି। ତାପରେ ବାଣ ଫୁଟେଇବାକୁ ତଳକୁ ଯାଇଥିଲି। ଛୋଟଠୁ ବଡ଼ ସମସ୍ତେ ବାଣ ମାରିକି ଏନ୍ଜୟ କରୁଥିଲେ ଆଉ ମୁଁ ଦୂରରୁ ଛିଡ଼ା ହେଇକି ଏଇସବୁ ଦେଖିକି ଏନ୍ଜୟ କରୁଥିଲି, କାହିଁକି ନା ବାଣ ମାରିବାକୁ ମୋତେ ଡର ଲାଗେ ଆଉ ମୋତେ ଏତେ ପସନ୍ଦ ବି ନୁହଁ। ଦିନଟି କେମିତି କଟିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲ